ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ମୁଁ କୁମାର। ଆଜି ମୁଁ ଆପଣଙ୍କ ଆଗରେ ଏକ ନାରୀ ଏବଂ ସର୍ପଦାନବର ବିବାହର କାହାଣୀକୁ ଉପସ୍ଥାପନା କରିବାକୁ ଯାଉଛି, ଯାହାକୁ ଶୁଣି ଆପଣମାନେ ମଧ୍ୟ ଚକିତ ହୋଇଯିବେ। ତ ବନ୍ଧୁଗଣ, ତା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। କାହାଣୀଟି ହେଉଛି ଗୋଟିଏ ଗାଁର, ଯେଉଁଠାରେ କି ଗୋଟିଏ ବାପା ଓ ମା ତାଙ୍କ ପୁଅର ବିବାହ ପାଇଁ କନ୍ୟା ଖୋଜନ୍ତି ଏବଂ ନିଜ ପୁଅକୁ ନ ଦେଖି କନ୍ୟା ପରିବାରକୁ ଟଙ୍କା ଦେଇ କନ୍ୟାକୁ ଘରକୁ ଆଣନ୍ତି। ପ୍ରଥମ ଦିନ ଘରେ ବରକୁ ନ ଦେଖାଇ କନ୍ୟାକୁ ସଜେଇ କନ୍ୟାକୁ ଆଜି ତୋର ଚଉଠି ରାତି କହି ବରର ରୁମ୍କୁ ପଠାନ୍ତି। କନ୍ୟା ମନରେ ଅସୁମାରୀ ସ୍ୱପ୍ନ। ସେ ଆଜି ତାର ସ୍ୱପ୍ନର ରାଜକୁମାରକୁ ଦେଖିବ ଓ ତା ସହିତ ପ୍ରଥମ ରାତି ଅତିବାହିତ କରିବ ଭାବି ସେ ବହୁତ ଆନନ୍ଦରେ ରୁମ୍ ଭିତରକୁ ଯାଉଛି। କିନ୍ତୁ ରୁମ୍ର କାନ୍ଥରେ ଗଛ ଲତା ଏବଂ ରୁମ୍ର ଅବସ୍ଥା ଦେଖି ସେ ଅବାକ୍ ହୋଇଯାଏ। ଠିକ୍ ଏତିକି ବେଳେ କିଛି ଭାବିପାରେ ନାହିଁ ତା ସହିତ କ'ଣ ଘଟୁଛି ଏବଂ କ'ଣ ଏହା। ଏତିକି ବେଳେ ସଙ୍ଗେ ସଙ୍ଗେ ତାର ପଛପଟରୁ ଗୋଟିଏ ଆୱାଜ ହେଲା। ତାକୁ ଦେଖି ସେ ଚମକି ପଡ଼ିଲା ଓ ଦୁଗ୍ଧ ଥିବା ପାତ୍ରକୁ ପକାଇଦେଲା ଏବଂ ଜୋର ଜୋରରେ ଆୱାଜ କଲା। କାହିଁକି ଅବା ନ କରିବ, କାରଣ ସେ ଦେଖିଲା ତା ବେଡ଼୍ରେ ବର ରୂପରେ ଏକ ସର୍ପଦାନବ ରହିଛି, ଯିଏକି ମୁଣ୍ଡରୁ ଅଧା ପର୍ଯ୍ୟନ୍ତ ମାନବ ପର୍ଯ୍ୟନ୍ତ ସର୍ପର ଦେହ। ଏହାପରେ ସେ ବିକଳରେ ଚିତ୍କାର କରି ବାହାରକୁ ଚାଲି ଆସିଲା। କିନ୍ତୁ ତାର ଶାଶୁ ଓ ଶ୍ୱଶୁର ତାକୁ ପୁଣି ନେଇ ସେ ଦାନବ ପାଖରେ ଛାଡ଼ି ଆସିଲେ। ସେ ଯେତେ ଚିତ୍କାର କଲା ବି କେହି ଶୁଣିଲେ ନାହିଁ। ଦାନବ ତା ପାଖକୁ ଧୀରେ ଧୀରେ ଆସିବାକୁ ଲାଗିଲା। ଏହା ଦେଖି ସେ ଭୟରେ ପାଖରେ ଥିବା ଓ ଏକ ରୁମ୍କୁ ପଳେଇଗଲା। ଏହାପରେ ବି ଦାନବ ତାର ପିଛା ଛାଡ଼ିଲା ନାହିଁ। ସେ ଭୟଭୀତ ହୋଇ ରୁମ୍ରେ ଝରକାର ଗୋଟିଏ ଲୁହା ଖଣ୍ଡକୁ ଭାଙ୍ଗି ତା ଭିତରୁ ବାହାରକୁ ଦୌଡ଼ି ଦୌଡ଼ି ନିର୍ଜନ ଅନ୍ଧକାରର କରାଳତାରେ ନିଜ ପିତାଙ୍କ ପାଖକୁ ଚାଲିଗଲା। ଏହାପରେ ପିତାଙ୍କୁ କାନ୍ଦି କାନ୍ଦି ସବୁ କହିଲା। ଏହା ଶୁଣି ପିତା ମଧ୍ୟ ଭାବବିହ୍ୱଳ ହୋଇ କାନ୍ଦି ପକାଇଲେ। ଅପରପକ୍ଷରେ ସର୍ପଦାନବ ରାଗ କଡ଼ମଡ଼ ହୋଇ ରୁମ୍ରେ ବସିଥିଲା ଏବଂ ତାର ମା ଆସି ତାକୁ ଯେତେ ବୁଝାଇଲେ ବି ସେ ବୁଝୁନଥିଲା ଏବଂ ତା ମାଆକୁ ରାଗରେ ମାରିବାକୁ ପ୍ରୟାସ କରିବାରୁ ତା ମା ରୁମ୍ ଛାଡ଼ି ଡରରେ ବାହାରକୁ ପଳାଇ ଆସିଲା। ବାହାରେ ତା ବାପା ସହ ତା ମା ଅତ୍ୟନ୍ତ ଦୁଃଖିତ ଅବସ୍ଥାରେ କଥା ହେଉଥିଲେ କିଭଳି ଭାବରେ ସର୍ପଦାନବ ଗାଁର ଲୋକଙ୍କର ଜୀବନ ନେଇଛି ଓ ଏହା ପୂର୍ବରୁ ସେ ଦୁଇଟି ସ୍ତ୍ରୀଙ୍କୁ ଛଳନା ରୂପକ ତାଙ୍କର ଜୀବନ ନେଇଛି ଏବଂ ତା ବାପା ସର୍ପଦାନବ ପୁଅକୁ ଆଗରୁ ମାରି ଦେଇଥିଲେ ଭଲ ହୋଇଥାନ୍ତା ଭାବି ତା ବାପା ଏବଂ ମା ବହୁତ ଦୁଃଖ ପ୍ରକାଶ କଲେ। କିନ୍ତୁ ମା ମନରେ ପୁଅ ପ୍ରତି ଏବେ ମଧ୍ୟ ପ୍ରେମ ରହିଛି। ତା ବାପାକୁ ସେ କହିଲା, ତା ଭିତରେ ମାନବିକତା ଅଛି, ତା ନହେଲେ ଆମେ ଆମ ଦୁଇ ଜଣଙ୍କୁ ବି ଖାଇ ସାରନ୍ତାଣି। ଅନ୍ୟପଟରେ ଦାନବର ପତ୍ନୀକୁ ତାର ପିତା ତାକୁ ଏକ ଚମତ୍କାରୀ ବୋତଲ ଦେଲେ ଆଉ କହିଲେ, ତୁ ଯା, ସେହି ଦାନବ ଏହି ଚମତ୍କାରୀ ପାଣିରୁ ଦୁଇ ବୁନ୍ଦା କ୍ଷୀରରେ ମିଶାଇ ଦେବୁ, ତାପରେ ସେ ଦାନବରୁ ମାନବରେ ପରିଣତ ହେବ ଏବଂ ଏହାକୁ କେବଳ ରାତ୍ରି ସମୟରେ ଦେବୁ ଓ ରାତ୍ରି ସମୟରେ ହିଁ କାମ ଦେବ ଏହା। କିନ୍ତୁ ରାତ୍ରି ସମୟ ପରେ ସେ ମାନବ ରୂପରେ ଯାହାକୁ କାହାକୁ ଚିହ୍ନିବ ନାହିଁ, କେବଳ ତୋତେ ହିଁ ଚିହ୍ନିବ। ରାତ୍ରି ଗଲା ପରେ ପୁଣି ସେ ତା'ର ଦାନବ ରୂପକୁ ଫେରି ଆସିବ। ଏହାପରେ କନ୍ୟା ସେ ବୋତଲ ଧରି ଶାଶୁ ଘରକୁ ଚାଲି ଆସିଲା ଏବଂ ତା'ର ଚାଲି ଆସିବା ଦେଖି ଶାଶୁ ଓ ଶ୍ୱଶୁର ଦୁଃଖରେ ମ୍ରିୟମାଣ ହୋଇଥିବା ସମୟରେ ହଠାତ୍ କରି ଚମକି ପଡ଼ିଲେ ଏବଂ କ'ଣ ପାଇଁ ଆସିଲୁ କହିଲେ। ସେ କହିଲା, ମୁଁ ମୋ ସ୍ୱାମୀଙ୍କ ପାଖକୁ ଆସିଛି, ଏଇଟା ମୋର ବି ଘର, ମୋର ବି ଅଧିକାର ଅଛି ଏଠି, ଏଠିକି ଆସିବିନି ତ ଆଉ କେଉଁଠିକୁ ଆସିବି କହି ଶାଶୁ ଶ୍ୱଶୁରଙ୍କୁ ଯେମିତି ହେଲେ ସେ ବୁଝାଇ ଦେଲା। ଏହାପରେ କ୍ଷୀର ପାତ୍ର ଧରି ଦାନବର ରୁମ୍କୁ ଗଲା। ଗଲା ପରେ ସେଠାରେ ଦାନବକୁ କ୍ଷୀରରେ ମିଶାଇ ଦୁଇ ବୁନ୍ଦା ସେ ଚମତ୍କାରୀ ପାଣି ପିଇବାକୁ ଦେଲା। ଏହାପରେ ଦାନବ ସତସତିକା ଏକ ସୁନ୍ଦର ମାନବରେ ପରିଣତ ହେଲା। ପରବର୍ତ୍ତୀ ଅବସ୍ଥାରେ ଉଭୟଙ୍କ ମଧ୍ୟରେ ଏକ ପ୍ରେମ ଓ ପ୍ରଣୟର ଆବିର୍ଭାବ ହେଲା। ଏପରି ଭାବରେ ପ୍ରତ୍ୟେକ ଦିନ କନ୍ୟାଟି ନିଜର କାର୍ଯ୍ୟ କରେ। ଦିନ ପରେ ଦିନ ଏମିତି ବିତି ଚାଲିଲା। କିନ୍ତୁ ଦିନେ ଦାନବର ମାଆକୁ ସନ୍ଦେହ ହେଲା। ରାତ୍ରି ସମୟରେ ସେ ତା ସ୍ୱାମୀକୁ କହି ସ୍ୱାମୀକୁ ଧରି ଦାନବର ରୁମ୍ ଭିତରକୁ ପଶିଲା। ଦେଖିଲା ତା ବୋହୂ ତା ପୁଅ ସହ ନୁହେଁ, ଅନ୍ୟ ଏକ ପୁରୁଷ ସହିତ ଶୋଇଛି। ଏହା ଦେଖି ସେ ପୁରୁଷକୁ ସେ ଓ ତାର ସ୍ୱାମୀ ସେଠାରୁ ତଡ଼ିବାକୁ ଚେଷ୍ଟା କଲେ ଏବଂ ତଡ଼ିଦେଲେ। ବୋହୂକୁ ଭର୍ତ୍ସନା ମଧ୍ୟ କରିଛନ୍ତି। ବୋହୂ କିଛି ଭୁଲ କରିନଥିବା କହି ସବୁ ବିଷୟ ଜଣାଇଲା। ଏହାପରେ ମଧ୍ୟ ସେମାନଙ୍କର ବିଶ୍ୱାସର ପାତ୍ର ହୋଇପାରିଲା ନାହିଁ। ଫଳରେ ବାଧ୍ୟ ହୋଇ ସେମାନଙ୍କୁ ପ୍ରମାଣ ଦେବାକୁ ଯାଇ ତା ବାପାକୁ ଡକାଇଲା ଏବଂ ତା ବାପା ଜଣେ ତାନ୍ତ୍ରିକ ମଧ୍ୟ। ସେ କହିଲେ, ପୂର୍ଣ୍ଣିମା ରାତିରେ ହିଁ ମୁଁ ଏହାକୁ ଦାନବରୁ ମାନବ ରୂପରେ ପରିଣତ କରିପାରିବି। ଏହାର ପରଦିନ ହୋଇଥିଲା ପୂର୍ଣ୍ଣିମା ରାତ୍ରି। ଠିକ୍ ଏତିକି ବେଳେ ଦାନବ ଲୋକଙ୍କ ହାବୁଡ଼ରେ ପଡ଼ିଛି। ସମସ୍ତ ଗାଁ ଲୋକେ ହେଉଥିବା ମୃତ୍ୟୁର ଦାୟୀ ଦାନବକୁ କହି ତାକୁ ମାରିବାକୁ ଲାଗିଛନ୍ତି। ଏହାପରେ ତାନ୍ତ୍ରିକ ଆସି ସେମାନଙ୍କୁ ମନା କଲେ ଏବଂ ତାଙ୍କୁ ବୁଝାଇବାକୁ ଚେଷ୍ଟା କଲେ ଏବଂ ସେମାନେ ମଧ୍ୟ ବୁଝିଲେ। ଦାନବକୁ ମନ୍ତ୍ର କରି ଚମତ୍କାରୀ ପାଣି ଛିଞ୍ଚିଲେ ଏବଂ ଠିକ୍ ଏତିକି ବେଳେ ଦାନବ ଶକ୍ତି ହରା ହୋଇ ଶୋଇପଡ଼ିଲା। କିଛି ସମୟ ପରେ ତାର ଶ୍ୱଶୁର ବା ତାନ୍ତ୍ରିକକୁ ମାରିବାକୁ ପୁଣି ସେ ଚାଲି ଉଠିଲା। ସେ ଭାବୁଥିଲା କାଳେ ଏମାନେ ମୋତେ ମାରିଦେବେ। ଏତିକି ବେଳେ ତାର ସ୍ତ୍ରୀ ମଝିକୁ ଆସି ତାର ସ୍ୱାମୀକୁ ବୁଝାଇବାକୁ ଚେଷ୍ଟା କରୁଥାଏ, କିନ୍ତୁ ଦାନବ ବୁଝିବାକୁ ନାରାଜ। ସେ ତା ସ୍ତ୍ରୀକୁ ମଧ୍ୟ ମାରିବାକୁ ଚେଷ୍ଟା କରିଛି, କିନ୍ତୁ ଧୀରେ ଧୀରେ ଚମତ୍କାରୀ ଜଳର ପ୍ରଭାବରେ ତାର ଶକ୍ତି କମିବାରେ ଲାଗିଲା। ସେ ବେହୋସ ହେବା ବେଳେ ତା ସ୍ତ୍ରୀର ବେକରେ କାମୁଡ଼ି ବେହୋସ ହୋଇଗଲା। ଏହାପରେ ଧୀରେ ଧୀରେ ସେ ପୂର୍ବ ଅବସ୍ଥା ପରି ଏକ ସୁନ୍ଦର ଯୁବକରେ ପରିଣତ ହୋଇଛି। କିନ୍ତୁ ଅପରପକ୍ଷରେ ତା ସ୍ତ୍ରୀ କାମୁଡ଼ା ଦ୍ୱାରା ଏକ ସର୍ପଦାନବରେ ପରିଣତ ହୋଇଛି। ତ ବନ୍ଧୁଗଣ, ଭିଡ଼ିଓ ବା ଷ୍ଟୋରି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ପାଇଁ ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।